ସୁବର୍ଣ୍ଣପୁର ଜିଲ୍ଲା କଟୋ ସମଲାଇରେ ବର୍ଷା ଅଭାବରୁ ପଲ୍ଲାଘାରି ଶୁଖା, ଚିନ୍ତାରେ ଚାଷୀ। ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ଏ ବର୍ଷ ଭଲ ଭାବରେ ଚାଷ କରିବାକୁ ଚାହୁଁଥିବା ବେଳେ ପାଣି ଅଭାବରୁ ପଲ୍ଲା ଶୁଖିଗଲାଣି। ଯଦି କିଛି ଦିନ ମଧ୍ୟରେ ବର୍ଷା ନ ଆସେ ତାହେଲେ ଆହୁରି ଅବସ୍ଥା ସାଂଘାତିକ ହେବ। କଟୋ ସମଲାଇ ମେଣ୍ଡିଲି ମୁଣ୍ଡା ପ୍ରୋଜେକ୍ଟରୁ ପାଣିର ସୁବିଧା ଥିଲେ ମଧ୍ୟ ନୂତନ ରାସ୍ତା କରିବାରୁ ଅନାତାପି ହୋଇଯାଇଛି। ଚାଷୀମାନେ ଦୀର୍ଘ 2 ବର୍ଷ ପାଣି ପାଉନାହାନ୍ତି। ଏଥିପାଇଁ ବାଲ୍ଟି ସାହାଯ୍ୟରେ ଚାଷୀମାନେ ପାଣି ଦେଉଛନ୍ତି ପଲ୍ଲାଘାରିରେ। ଜଳକର ଦେଉଥିଲେ ବି ଚାଷୀମାନେ ପାଣି ବୁନ୍ଦାଇରୁ ବଞ୍ଚିତ। ଏ ସମ୍ପର୍କରେ ଆମେ ବହୁଥର ଉଲୁଣ୍ଡା ତହସିଲଦାରଙ୍କୁ କହିଥିଲୁ ମଧ୍ୟ ଆମ କଥା ଶୁଣିଲେ ନାହିଁ। ଆଗାମୀ ଦିନରେ କେନାଲ ନ ଖୋଲାଗଲେ ବିରାଟ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।